ସାତ ବର୍ଷ ହେଲା ନା ମ୍ୟାରେଜ୍ କରିଥିଲା, ସମସ୍ୟା ହେଲା, କଳି ଝଗଡ଼ା ହେଲା, ମାଡ଼ପିଟି ହେଲା, ଅନୁଗୁଳ ହେଲା ଯେ ତାଙ୍କ ବାପ ଘରକୁ ଗଲେ ହାରି ଅନି ଆଉ ଗୋଟେ ସ୍ତ୍ରୀ ଆଣିକରି ରହିଛି, ସିଏ ନିଆଁ ପାଇବା ପାଇଁ ଅଛି, ଆଉ ତାକୁ ନିଆଁ ଦରକାର। ଏ ବାବଦରେ ମହିଳା ଜଣକ କୋଉଠି କୋଉଠି ଅଭିଯୋଗ କରିଥିଲେ? ଗାଁରେ ଅଭିଯୋଗ କରିଥିଲେ, ଥାନାରେ ଅଭିଯୋଗ କରିଥିଲେ, ଗାଁରେ କେହି ଶୁଣିଲେନି, ଥାନା ବି କେହି ଶୁଣିଲେନି, ଆଉ ଏଖଣି ସିଏ ବସିଛି। ତିନି ଦିନ ହେଲା ନା ବସିଛି। ଖାଉଛନ୍ତି କେମିତି? ଅଛନ୍ତି ଭୋକ ଅବସରରେ ବସିଛି। ଏବେ କ'ଣ ଚାହୁଁଛନ୍ତି? ତାଙ୍କର ନିଆଁ ଦରକାର, ତାଙ୍କ ସମ୍ପତ୍ତି ଦରକାର, ସୁନା ବନା ଦେଇଛି ଯେଉଁ ସାତ ଭରି ସୁନା ଦେଇଛି, ତାକୁ ନିଆଁ ଦରକାର। ବରପଦା ଆମ ଘର, ବରପଦାରୁ ବାହାଘର ହେଇଛି କୁକୁରପେଟା। କୁକୁରପେଟାରେ ମୁଁ ଏଠି ବୋହୁ ହେଇଛି। ସାତ ବର୍ଷ, ସାତ ବର୍ଷ ଯେ ଅଗ୍ନିକି ସାକ୍ଷୀ କରା ପାଇଁ ବାହାଘର ହେଇଛି। କ'ଣ କ'ଣ ସବୁ ସମ୍ପତ୍ତି ଆଣିଥିଲେ ଆଉ କ'ଣ ପାଇଁ ଆପଣଙ୍କୁ ସେ ଘରୁ ବାହାର କଲେ? ସୁନା ବନା ସବୁ ଦେଇଥିଲେ, ବେଦିରେ ବି ବାହାଘର ହେଇଛି, ଆଉ ମୋ ବାପ ବାହାଘର ଦେଇଥିଲା ଶାଶୁଘରେ କରି ଧରିକିନି ଖାଇବୁ ବୋଲି ହେଲେ। ଏତେ ବର୍ଷ ହେଲାଣି ବାହାଘର ହେଇଥିଲେ? ଏ ବାହାଘର ସାତ ବର୍ଷ। କ'ଣ ପାଇଁ ଏଠୁ ଗଲେ ଆଉ ଏବେ କ'ଣ ପାଇଁ ଏଠି ବସିଛନ୍ତି? ବାପ ଘରକୁ ଗଲି। କ'ଣ ପାଇଁ ଗଲେ? ବାପ ଘରକୁ ଗଲି ଯେ ବାପ ଘର ଜାରି ଯତ୍ନ ସବୁ ଆଣିକିନି ବାପ ଘରକୁ ଗଲି। ବାପ ଘରେ ମୋତେ ପଚାରିଲେ, କହିଲେ କ'ଣ ନାଗି ଆଇଛୁ? ମୁଁ କହିଲି ଇନ୍ଦି ମୋତେ ଅଭିଯୋଗ ଦେଉଛି ଯେ ସୁନା ବନା ଜାଫୁଡ଼ି ଆଣିବୁ, ନହେଲେ ଘରେ ପୁରେଇ ଦେବିନି। ଯେ ମୁଇଁ ବାପ ଘରକୁ ଗଲି, ବାପ ଘର ଦେଲେନି, ଯେ ମୁଇଁ ଯାଇ ସଥା ରହିଲି, କେସ୍ ବାସ କଲି, ହେଲେ ଇନ୍ଦି ମୋ କଥା କେହି ବୁଝିଲେ ନାହିଁ। ଥାନାକୁ ଗଲି, ଥାନା ମୋ କଥା ବୁଝିଲା ନାହିଁ, ହେଲେ ପୁଣି ଗାଁକୁ ଆସିଲି। ଗାଁବାଲା କ'ଣ କହିଲେ? ଗାଁବାଲା କହିଲେ ଯେ ତୁ ତ ମୋତେ ନ ପଚାରି, ଗାଁବାଲା ବୁଝିଲେ ନାହିଁ, ବୁଝିଲେ ନାହିଁ ଦ୍ୱାରା ସେ ମୁଇଁ ମୋର ପୁଣି ଥାନାକୁ ଗଲି, ଥାନାରେ ଅଭିଯୋଗ ଦେଲି, ଥାନା ଯେଉଁ ଆଉ ହତା କଲେ ନାହିଁ। ଏବେ କ'ଣ ପାଇଁ ଏଠି ବସିଛନ୍ତି? ଏବେ ମୁଁ ଯାହା ମୋତେ ନିଆ ଆଉ ଦରକାର। ଆଜ୍ଞା, ଏଠି ଆପଣଙ୍କ ଯେଉଁ ସ୍ୱାମୀର ପରିବାରରେ କିଏ କିଏ ଅଛନ୍ତି? ଏବେ ସ୍ୱାମୀ କାହାକୁ ନେଇକି ରହୁଛନ୍ତି? ସ୍ୱାମୀ ପରିବାରରେ ଅଛନ୍ତି, ଡଳସୁର ଅଛି, ଶାଶୁ ଅଛି, ଆଉ ସୌତୁଣୀ ମିଣ୍ଡେ ଅଛି, ସ୍ୱାମୀ ଅଛନ୍ତି। ଆଜ୍ଞା, ଏବେ ଆପଣଙ୍କୁ ବିବାହ କଲା ପରେ ଆପଣଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କଲେ, ତାପରେ ଆପଣ କ'ଣ ସବୁ ପ୍ରତିକ୍ରିୟା ରଖିବେ? ମୋର ଏଠି ନିଆ ଦରକାର, ମୁଁ ଏଠି ମୋ ଧନ ସମ୍ପତ୍ତି ଦେଇ ଘରକୁ ବାଟେଇ ଦେବେ, ନଚେତ ମୋତେ ଯାହା ହେଲେ ରୁମ୍ରେ ଦେଇଲେ ମୁଁ ମୂଲ ଚାଲ କରିକି ଖାଇପାରେ। ତାଙ୍କ ଘର ବରପଦା, କୁକୁରପେଟା ବାହାଘର ହୋଇଛି। କେତେ ବର୍ଷ ହେଲାଣି? ସାତ ବର୍ଷ ବାହାଘର ଗଲାଣି। ଏବେ କ'ଣ ପାଇଁ ବସିଛନ୍ତି? ଏବେ ଯେଉଁ ତା ଘରେ ଛାଡ଼ିଦେଲା, ଛାଡ଼ିଦେଲା, ଛାଡ଼ିଦେବା ବାଦରେ ଆକୁ ଆଣିଲା, ଏ ଯେଉଁ ଗୋଟେ ଦ୍ୱିତୀୟ ସ୍ତ୍ରୀ ଆଣିଲା, ଆଣିଲା ଯେମିତି ସେ ପୁଣି ସାତ ବର୍ଷରେ ତା ଶାଶୁ ଫୋନ୍ କରେ, ବୌଡ଼ିକି ଫୋନ୍ କରେ ଯେ ତୁ କି ଆସୁନୁ ରୁଜାଲି, ରୁଜାଲି କି ଯେମିତି ଆସିଲା ଘରକୁ, ତାଙ୍କର ବାଟ କିଳିକିରି ରହିଲେ ଆକୁ ଘରେ ବାହାର କରିଦେଇଥିଲେ, ତାଙ୍କର ଝଗଡ଼ା ପତ୍ର ହେଇକିରି, ଝଗଡ଼ା ପତ୍ର ହେଇକିରି ବାହାର କରିଦେଇଥିଲେ। ଏବେ ଝିଅକୁ ନ୍ୟାୟ ପାଇଁ ଝିଅ କୋଉଠି କୋଉଠି ଯାଇଥିଲା? ଛେଣ୍ଡିପଦା ଯାଇଥିଲା, ଇଏ କୁକୁରପେଟା ମୌଜାରେ ବି ପକେଇଥିଲେ ପଞ୍ଚାୟତରେ, କୁକୁରପାଟିଆ ପଞ୍ଚାୟତ ବି ଗୋଟେ ଇଏ ଦେଇଥିଲେ, ଥାନାକୁ ଯା ବୋଲି ଗୋଟେ ଦେଇଥିଲେ, ଗୋଟେ ନିଷ୍ଠି ଦେଇଥିଲେ, ଦଫା ଦେଇଥିଲେ, ଯେ ଆମେ ବୁଝିପାରିବୁନି ଥାନାକୁ ତୁଇ ଯା। ଥାନାବାଲାକୁ ଟଙ୍କା ପଇସା ନାଞ୍ଚ ଫାଞ୍ଚ ପୁରେଇ ଦେଇକିରି ଆର ତ କିଛି ଆଜ୍ଞା ନାହିଁ, ସେ ଯେଉଁ ଆ କଥା ବୁଝିଲାନି, କାଲି ବି ଯାଇଥିଲା ଆ କଥା ବି ବୁଝିଲାନି। ଆଜ୍ଞା, ଏଠି କେତେ ଦିନ ହେଲାଣି ବସିଛନ୍ତି? ତିନି ଦିନ ହେଲାଣି ବସିଛି ଏଠି ଭୋକ ଉପାସରେ, ତିନି ଦିନ ହେଲାଣି ବସିଛନ୍ତି। ଆପଣଙ୍କର ମଧ୍ୟ ଝିଅ ଥିବ, ଆପଣ ବି ଜଣେ ନାରୀ, କେତେ କଷ୍ଟ ପାଉଛନ୍ତି? ବହୁତ କଷ୍ଟ ପାଉଛି, ଆମେ ବି ସାର ସମ୍ଭାଳି ପାରୁନୁ, ସମ୍ଭାଳି ପାରୁନୁ। ଏବେ ୟାକୁ କ'ଣ ଚାହୁଁଛନ୍ତି? ସେ ନା ଇଏ ନାରୀମାନଙ୍କ ସେରେ ପକେଇକିରି ଆମର ନିଆଁ ଦରକାର।